ଗାଡ଼ି କେମିତି ଯାଉଛି ଆଉଛି କେତେ ଜୋରରେ। ବହୁତ ସମୟ ହେଲା ଠିଆ ହେଇଛି, ଏବେ ଫାଙ୍କା ହେଲା। ତଥାପି ଏଇ ଗାଡ଼ି ଯିବାକୁ ଦେଉନାହାନ୍ତି, ମାନୁନାହାନ୍ତି। ସେପଟେ ଗୋଟା କୁକୁରକୁ ଧକ୍କା କରିକିରି ପକେଇ ଦେଇଛନ୍ତି ଗାଡ଼ି। ଲୋକ କହୁଛନ୍ତି, ସେ ଜାଗା ଯଦି ମଣିଷ ହେଇଥାନ୍ତା, ତାହେଲେ ଆଜ୍ଞା ଲୋକ ମାଡ଼ି ଯାଇଥାନ୍ତେ ସେ ଗାଡ଼ି କଟିବା ପାଇଁକା। ଲୋକମାନଙ୍କର ଏଇ ପ୍ରକୃତି ଛାଡ଼ୁନାହାନ୍ତି ଯେ ଖାଲି ମଣିଷକୁ ଧକ୍କା ଦେଲେ ଗାଡ଼ି ସିଏ ଯିବେ। କେତେ ଜୋର ଆସୁଛନ୍ତି ଗାଡ଼ି, ସିଏ ଯିବେ ଗାଡ଼ି ଅଟକେଇବା ପାଇଁ। କିନ୍ତୁ କୁକୁରକୁ ଧକ୍କା ଦେଲେ କେହି ଗାଡ଼ି ଅଟକାଉନାହାନ୍ତି। ଏ କୁକୁରକୁ ଧକ୍କା ଦେଇଛି ଗାଡ଼ି। ଲୋକ କହୁଛନ୍ତି, କୁକୁରକୁ ଗାଡ଼ି ଧକ୍କା ଦେଇଛି, କୁକୁରକୁ ଗାଡ଼ି ଧକ୍କା ଦେଇ ଦେଇଛି, ହେଲେ କେହି ଲୋକ ଗାଡ଼ି ଅଟକେଇଲେ ନାହିଁ। କେତେ କଷ୍ଟ ସିଏ ଭୋଗୁଛି। ଗାଡ଼ି ଏଭଳି ଭାବରେ ଚଲାଉଛନ୍ତି, ଏଭଳି ଭାବରେ କେତେ ଜୋର ଚଲାଉଛନ୍ତି। ରାସ୍ତା ପାର ହେବାକୁ ଘଣ୍ଟାଏ ଲାଗୁଛି, କେତେ ଜୋର ଚଲାଉଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କ'ଣ କରୁଛନ୍ତି? ଖାଲି ବୁଲା କୁକୁର ଉପରେ ଦୋଷ ଦେଉଛନ୍ତି, ଆଉ ଏ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ କୌଣସି ଦୋଷ ଲାଗୁ କରୁନାହାନ୍ତି, କୌଣସି ଅର୍ଡ଼ର ଲାଗୁ କରୁନାହାନ୍ତି। ମାନେ ଓକିଲର ବିଚାରପତି ହେଲେ ତାଙ୍କ ମନ ଇଚ୍ଛା ସେ ତାଙ୍କର ଯାହା କରିପାରିବେ। ଆଉ ପ୍ରଧାନମନ୍ତ୍ରୀ ତ ଛାଡ଼। ଆଉ ପ୍ରଧାନମନ୍ତ୍ରୀ କେମିତି ଅପରାଧୀ ଅର୍ଡ଼ର ହେଲେ ପ୍ରଧାନମନ୍ତ୍ରୀ ତାଙ୍କର ଫାଇଦାଟା ଉଠେଇବେ, ସେ ଏଇ ହିସାବରେ ସେ ତାଙ୍କ କାମ କରୁଛନ୍ତି। ଯେମିତି ଦୀପକ ମିଶ୍ର, ଛେଳି ଆସିକିରି ପୁଣି ହଇରାଣ କଲେ ବାରି ଘରେ ପଶିକିରି। ଯେମିତି ଦୀପକ ମିଶ୍ର ଅର୍ଡ଼ର କଲେ ପରକ୍ରିୟା କେତେ ଅପରାଧ ନୁହେଁ, ପ୍ରଧାନମନ୍ତ୍ରୀ କିଛି କହିଲେନି। କି ମହିଳା ଆଦିବାସୀ ରାଷ୍ଟ୍ରପତି, ସିଏ ବି କିଛି କହିଲେନି। ଯେଉଁଥିପାଇଁ ଆଜି ପରକ୍ରିୟା ପ୍ରୀତିର ଅପରାଧ ବଢ଼ି ଚାଲିଛି। ଆଉ କ'ଣ କରିବ? ହାଇକୋର୍ଟ ହଉ କି ସୁପ୍ରିମକୋର୍ଟ ହଉ, କାହା ଉପରେ ଆଉ ଭରସା ନାହିଁ। ଯଦି ଜନତା ଏକାଠି ହେବେ, ତାହେଲେ ସବୁ ଠିକ୍ ହେବ।